ଆମ୍ବ ତ ଆପଣ ବହୁତ ପ୍ରକାରର ଖାଇଛନ୍ତି। ଆଜି ଆମେ ତିଆରି କରିବା ଆମ୍ବ କାକରା, ରଜ ସ୍ପେଶିଆଲ। ଆମ୍ବ ସରିବା ପୂର୍ବରୁ ଏଇ କାକରାଟି ତିଆରି କରିକି ଖାଆନ୍ତୁ ରଜରେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଶୀଘ୍ର ବନିକି ବି ତିଆରି ହେଇଯାଏ। ଚାଲନ୍ତୁ, ଆମେ ଏକୁ କିପରି ଭାବେ ତିଆରି କରିବା ଦେଖିନେବା। ପ୍ରଥମେ ମୁଁ ନେଇଛି ଆମ୍ବ। ଆମ୍ବ ଦେଇ ପାଚିଲା ଆମ୍ବ ନେଇଛି। ମୁଁ ଗୋଟିଏ ଆମ୍ବର ତିଆରି କରିବି। ତ ଆମ୍ବକୁ ଭଲ ଭାବେ ପ୍ରଥମେ ଧୋଇ ନେବେ। ଧୋଇକି ଏଇଭଳି କାଟି ନେବେ। ପ୍ରଥମେ ସାଇଡ଼୍ କାଟିଦେବେ, ପୁଣି ଲମ୍ବା ଆକାରରେ ଏଇଭଳି କାଟି ନେବେ। ଏଇଭଳି କାଟିଲେ କ'ଣ, ଆମ୍ବଟା ବାହାର କରିବା ଆଉ ମାନେ କାଟିକି ବାହାର କରିବାଟା ବହୁତ ସରଳ ହେଇଥାଏ। ଆଉ ଏଇଭଳି ଭାବରେ କାଟିକି ବାହାର କରିନେବେ ଗୋଟେ ମିକ୍ସି ଜାର୍ରେ। ଆଉ ଅନ୍ୟପଟେ ସେପଟେ ବି ସେମ୍ ସେଇଭଳି କାଟିକି ବାହାର କରିଦେବେ। ଆଉ ସାଇଡ଼୍ରେ ଯାହା ଥାଏ, ତାକୁ ବି ସେଇଭଳି କାଟିକି ବାହାର କରିଦେବେ। ଏଇଭଳି କାଟିଲେ ବହୁତ ଶୀଘ୍ର ୟାକୁ କାଟିକି ଆପଣ ବାହାର କରିକି ତିଆରି କରିପାରିବେ। ଆଉ ୟାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିକି ଭଲ ଭାବରେ ପେଷ୍ଟ ବନେଇକି ଆମେ ତିଆରି କରିନେବେ। ଆଉ ପେଷ୍ଟ ବନିଲା ପରେ ଗୋଟେ କଢ଼ାଇ ମୁଁ ଗରମ କରିଛି, ସେ ପେଷ୍ଟକୁ ସେଇଠି ଢାଳି ନେବା। ଆଉ ଯେଉଁ ମିକ୍ସି ଜାର୍ରେ ଆମ୍ବ ଗୁଡ଼ିକ ଲାଗି ରହିଛି, ସେଇଠି ଟିକେ ପାଣି ଢାଳିକି ସେ ପାଣିକୁ ବି ଆମେ ସେଇଠି ମିକ୍ସ କରିଦେବା। ଆପଣ ଯଦି ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଛାଣି ପାରନ୍ତି। ଛାଣିବା ତ ଦରକାର ନାହିଁ, ଏମିତି ବି ଭଲ ପେଷ୍ଟ ତିଆରି ହେଇଥାଏ, ଏଥିରେ କିଛି ରୁହେ ନାହିଁ। ଆଉ ସେଇଠି ପକାଇଦେବା ହାଫ୍ ଚାମଚ ଚିନି, ଅଳ୍ପ ଟିକେ ଇଲାଇଚି ପାଉଡ଼ର, ୟାନି ଛୋଟ ଚାମଚରେ ଛୋଟ ଇଲାଇଚି ପାଉଡ଼ର ରଖିବା, ଆଉ ଅଳ୍ପ ଟିକେ ଲୁଣ। ଲୁଣଟା ପକାଇଥିଲେ, ଯେଉଁ ମିଠା ଆମେ ଯେତେବେଳେ ବନାଉ, ମିଠା ପକାଇଲେ, ଲୁଣଟା ପକାଇଥିଲେ ଆମ ମିଠାଟା ବାଲାନ୍ସ କରିବ ଆଉ ମିଠାଟା ଆମର ଭଲ ଲାଗିବ। ସେଇଥିପାଇଁ ଯେବେ ବି ମିଠା ତିଆରି କରନ୍ତୁ, ଟିକେ ଲୁଣ ପକାଇଦେବେ। ତାପରେ ସେଇଠି ଆମେ ପକାଇବା ସୁଜି। ସୁଜି ମୁଁ ନେଉଛି 2 କପ୍। ଯେଉଁ କପ୍ରେ ମୁଁ ଚିନି ପକାଇଥିଲି, ସେଇ କପ୍ରେ ହିଁ 2 କପ୍ ସୁଜି ନେଉଛି। ଆଉ ହାଫ୍ କପ୍ ପକାଇଥିଲି ମୁଁ ଚିନି। ଯଦି ଆପଣଙ୍କୁ ଆହୁରି ମିଠା ପସନ୍ଦ, ତାହେଲେ ଆଉ ଚିନି ଆଡ଼୍ କରିପାରିବେ, ନହେଲେ ସେତିକି ମିଠାରେ ହିଁ ଯଥେଷ୍ଟ। ସେଥିରେ ହିଁ ବହୁତ ମିଠା ଲାଗିଥାଏ। ଏମିତି ଆମ୍ବ ତ ମିଠା ଥାଏ, ତ ସେଇଥିପାଇଁ ସେତିକି ହିଁ ଦରକାର। ତାପରେ ହାଫ୍ ଚାମଚ ଦେଉଛି କଲର୍ ପାଇଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବଦଳରେ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରନ୍ତି। ଫୁଡ଼୍ କଲର୍ ତ ଦେହ ପାଇଁ ଭଲ ହେଇନଥାଏ, ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ସେଇଠି ପକାଇଦେବା ଗୋଟେ ଚାମଚ ଘିଅ। ବଡ଼ ଚାମଚରେ ମୁଁ ଗୋଟେ ଚାମଚ ଘିଅ ପକାଇଦେଲି। ଘିଅ ନଥିଲେ ଆପଣ ତେଲ ବି ପକାଇ ପାରିବେ, ହେଲେ ସୋରିଷ ତେଲ ଛାଡ଼ିକି ଆଉ ଯେକୌଣସି ତେଲ ପକାଇଲେ ବି ଚଳିବ। ସୋରିଷ ତେଲଟା ଭଲ ଲାଗେ ନାହିଁ ମିଠାରେ ଖାଇବା ପାଇଁ, ସେଥିପାଇଁ ସୋରିଷ ତେଲ ପକାଇବାନି। ଆଉ ଯେକୌଣସି ତେଲ ଥିଲେ ଆପଣ ପକାଇ ପାରନ୍ତି। ଏବେ ଗ୍ୟାସ୍ରୁ ଏହାକୁ ଆମେ ଓହ୍ଲାଇ ଦେବା। ଓହ୍ଲାଇକି ଏହାକୁ ଆମେ ଥଣ୍ଡା କରିବା ପାଇଁ ଟିକେ ସମୟ ଛାଡ଼ିଦେବା। ଆଜି ପର୍ଯ୍ୟନ୍ତ ଥଣ୍ଡା ହେଉଛି, ସେ ପର୍ଯ୍ୟନ୍ତ ଗୋଟେ ମିକ୍ସି ଜାର୍ ନେଇକି ସେଇଠି ମୁଁ ନଡ଼ିଆ, ଚିନାବାଦାମ, କାଜୁ ଆଉ ଟିକେ ଖସା, ସବୁର କ୍ୱାଣ୍ଟିଟି ହାଫ୍ ହାଫ୍ କପ୍ ନେଇଛି। ଆକୁ ଆମେ ଗ୍ରାଇଣ୍ଡ କରିଦେବା ହାଲକି ଦରଦରା, ମାନେ ପୁରା ପାଉଡ଼ର କରିବେନି, ଅଳ୍ପ ଖାଲି ଟିକିଏ ପାଉଡ଼ର କରିକି ୟାକୁ ତିଆରି କରିନେବେ। ତାପରେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରି ସେଇଠି ଘିଅ ଟିକେ ପକାଇଦେବେ। ଘିଅ ନହେଲେ ଥିଲେ ତେଲ ବି ପକାଇ ପାରିବେ। ଆଉ ସେଇଠି ଯେଉଁ ଗ୍ରାଇଣ୍ଡ କରିଥିଲେ ଆମେ ନଡ଼ିଆ କାଜୁ ଗୁଡ଼ିକ, ତାକୁ ଆମେ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ସେଇଠି ଆମେ ପକାଇଦେବା ଗୁଡ଼। ଗୁଡ଼ ମୁଁ ନେଉଛି, ଯେଉଁ ପାଣିଆ ଗୁଡ଼ଟା ମୁଁ ସେଇଠି ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ଯେଉଁ ଗୁଡ଼ ଚାହାନ୍ତି ନେଇପାରନ୍ତି। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ବି ନେଇପାରନ୍ତି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଗୋଟେ କଢ଼େଇ ମୁଁ ନେଇଛି, ସେଇଠି ମୁଁ ତେଲକୁ ଗରମ କରିକି ଛାଡ଼ିବା ଦେଇଛି। ତେଲ ଗରମ ହେଉଥିବ, ଯେପର୍ଯ୍ୟନ୍ତ ତେଲ ଗରମ ହେଉଛି, ଚାଲନ୍ତୁ ଆମେ ପିଠା ଗୁଡ଼ିକ ତିଆରି କରି ନେଇଯିବା। ଆଉ ଗୋଟେ ଚାମଚରେ ମୁଁ ଗୋଟେ ଚାମଚ ନେଇଛି ସୁଜିକୁ, ଯେଉଁ ଆମେ do ତିଆରି କରିକି ରଖିଥିଲେ, ତାକୁ ଏଇଭଳି ଗୋଲ କରିନେବେ। ଯଦି ପାଣିରେ ଦରକାର, ନହେଲେ ପାଣି ଟିକେ ଏଇଭଳି ମିକ୍ସ କରିଦେବେ, ନହେଲେ ତେଲ ଟିକେ ହାତରେ ଲଗେଇଦେଲେ ଲାଗିବନି। ଆଉ ଏଇଭଳି ଭାବରେ ଆକୁ ଗୋଲ କରିନେବେ। ଗୋଲ କରିନେଲା ପରେ ତାକୁ ୟାକୁ ଏଇଭଳି ପ୍ରେସ୍ କରିଦେବେ। ଆଉ କଟୋରୀ ଯେମିତି ତାଟିଆ ଗୁଡ଼ା ଆମେ ତିଆରି କରନି, ସେଇ ସେଭଳି ସେପ୍ରେ ଆକୁ ତିଆରି କରିନେବେ। ତିଆରି କଲା ପରେ ଯେଉଁ ଆମେ ନଡ଼ିଆ ମିକ୍ସଚର୍ଟା ଆମେ ତିଆରି କରିଥିଲେ, ସେ ମିକ୍ସଚର୍ଟାକୁ ୟା ଭିତରେ ଭରିକି ଆକୁ ଟିକେ ଖାଲି ପ୍ରେସ୍ କରିଦେବେ ପାଣି ହାତ ହେଇକି। ତାପରେ ଏଇଭଳି ଭାବରେ ଆକୁ ବନ୍ଦ କରିନେବେ। ଦେଖନ୍ତୁ, କେତେ ସରଳ ନୁହେଁ କି? ଆଉ ଏଇଭଳି ଭାବରେ ପ୍ରେସ୍ କରିଦେଇକି, ଆଉ ଯେଉଁ ଉପରକୁ ଟିକେ ଉଠିଛି, ତାକୁ ଏଇଭଳି ପ୍ରେସ୍ କରିଦେବେ। ଆଉ ଇଏ ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାକରାଟି ବନିକି ତିଆରି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ଆମେ ରଖିନେବା। ଚାଲନ୍ତୁ, ଆଉ ଗୋଟେ ସେମ୍ ପ୍ରୋସେସ୍ ସେଇଭଳି ଆମେ ତିଆରି କରିବା। ଟିକେ ନେବା ଆମେ ସୁଜି। ସୁଜିକୁ ନେଇକି ପାଣି ହାତ ହେଇକି ଏଇଭଳି ତାକୁ ଆଗ ଆମେ ଗୋଲ କରିନେବା। ଗୋଲ କଲା ପରେ ଏଇଭଳି କଟୋରୀ ସେପ୍ରେ, ୟାନି ତାଟିଆ ସେପ୍ରେ ତିଆରି କରିନେବା। ତାପରେ ଯେଉଁ ନଡ଼ିଆ ମିକ୍ସଚର୍ଟା ଆମେ ତିଆରି କରିଥିଲେ, ସେ ନଡ଼ିଆ ମିକ୍ସଚର୍ଟା ୟା ଭିତରେ ଆମେ ପକାଇଦେବା। ତାକୁ ଏଭଳି ଭାବରେ ବନ୍ଦ କରିନେବା। ବନ୍ଦ କଲା ପରେ ତାପରେ ପାଣି ହାତ ହେଇ ପୁଣି ତାକୁ ଏଭଳି ଭାବରେ ଗୋଲ କରିନେବେ। ଗୋଲ କଲା ପରେ ଉପର ସାଇଡ଼୍ ଟିକେ ଖାଲି ଉପର ଉଠିଥାଏ, ତାକୁ ଆମେ କ'ଣ କରିବା? ତାକୁ ହାତରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ଇଏ ବି ତିଆରି ହେଇଗଲା ନା? କେତେ ସରଳ! ଏଇଭଳି ଭାବରେ ସବୁଗୁଡ଼ିକ ଆମେ ତିଆରି କରିନେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି କରିକି ନେଇଛି। ଆଉ ଯେଉଁ ତେଲ ଆମେ ଗରମ କରିକି ଛାଡ଼ିଥିଲେ, ତେଲ ବି ଆମର ଭଲ ଭାବରେ ଗରମ ହେଇଯାଇଛି। ଆକୁ ଆମେ ତେଲରେ ପକାଇଦେବା। ଗ୍ୟାସ୍ଟି ଆପଣ ଚାହିଁଲେ ହାଇ ଫ୍ଲେମ୍ ୟା ମିଡ଼ିୟମ୍ ଫ୍ଲେମ୍ରେ ରଖିପାରନ୍ତି, ଯେମିତି ଆପଣଙ୍କୁ ପସନ୍ଦ। ଯଦି ଆପଣ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ପକାଇ ପାରିବେ। ଯଦି ଟାଇମ୍ ନଥାଏ ତାକୁ, ତାହେଲେ ହାଇ ଫ୍ଲେମ୍ରେ ବି ୟାକୁ ପକାଇ ପାରନ୍ତି। ଏଇଭଳି ଭାବରେ ତାକୁ ଓଲଟି ପଲଟି କରିକି ୟାକୁ ଭଲ ଭାବରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଟିକେ ପଲଟି ଦେବେ, ତାପରେ ଟିକେ ଛାଡ଼ିଦେବେ ତାକି ଆରପଟେ ସିଝିଯାଏ। ପୁଣି ଆଉ ଟିକେ ପଲଟି ଦେଇକି ତା ଆରପଟେ ଏଭଳି ସିଝିଯାଏ। ସେମିତି କରିକି ୟାକୁ ଛାଣିଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାକରା ଗୁଡ଼ିକ ତିଆରି ହେଇଛି, ଫୁଲିକି ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ଏଇଭଳି ଭାବରେ ସବୁ କାକରା ଗୁଡ଼ିକ ଆମେ ଛାଣିନେବା। ଆଉ ଏଇ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ, ଏଇ କାକରା ଗୁଡ଼ିକ ସବୁ ଏଇଭଳି ଭାବରେ ଛାଣି ନେଇଛି। ଆପଣ ଚାହିଁଲେ ଆଉ ଟିକେ କଲର୍ କରିବା ପାଇଁ, ତାହେଲେ ଆଉ ଟିକେ ରହିବା ପାଇଁ ଦେଇପାରନ୍ତି। ଏଇଭଳି ଭାବରେ ସବୁ ଗୁଡ଼ିକ ଛାଣିଦେବେ। ମୁଁ ବି ସେଇଭଳି ଛାଣି ନେଇଛି। ରଜ ସ୍ପେଶିଆଲ ଏଇଭଳି କାକରା ତିଆରି କରନ୍ତୁ, ଆମ୍ବ କାକରା, ଆଉ ରଜ ସ୍ପେଶିଆଲ ମନାନ୍ତୁ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ ସହିତ। Thank you so much. Take care. Bye bye, friend.